ହଜାରେ ବର୍ଷର ସହର କଟକରେ ଆଜି ବି ରହିଛି ପୁରୁଣା ପରମ୍ପରାର ବିଧିର ଛାପ। ଖାସ କରି ଦଶହରା ସମୟରେ ଏହି ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ। ରୂପା ଚାନ୍ଦି ଓ ତାରକସି କାମ ହେଉ ବା ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିର ଗଠନ ନା ଏମିତିକି ପରିବର୍ତ୍ତନ ହୋଇଛି ମା ଦୁର୍ଗାଙ୍କ ପୂଜାର ରୀତିନୀତି। ଶହ ଶହ ବର୍ଷ ଧରି ସେହି ଏକା ଶୈଳୀରେ ସ୍ଥାପିତ କରାଯାଇ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। ଆଉ ଏ ହେଉଛି ବାଲୁବଜାରର ବିନୋଦ ବିହାରୀ ପୀଠ। କଟକରେ ଦଶହରା ପୂଜାର ମୂଳଦୁଆ ପଡ଼ିଥିଲା ଏଠାରେ। ନଦିଆ ନବଦ୍ୱୀପରୁ ଆସିଥିବା ବାନାର୍ଜୀ ପରିବାର ଏହି ପୀଠରେ 1509 ମସିହାରେ ଘଟ ପୂଜା ପରେ 1514 ମସିହାରେ ମୃଣ୍ମୟୀ ମୂର୍ତ୍ତିରେ ମା ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ଦୀର୍ଘ 505 ବର୍ଷ ଧରି ପୂଜା ଆୟୋଜନ ହୋଇଆସୁଥିବା ଏହି ପୂଜା ମଣ୍ଡପ ଅନେକ ବିପତ୍ତିର ସାମ୍ନା କରିବାକୁ ପଡ଼ିଛି। ପୂଜା ମଣ୍ଡପର ତଥ୍ୟ ଅନୁସାରେ 1870-18 ମସିହାରେ ବିରାଟ ବଡ଼ ଫ୍ଲୁ ରୋଗ ପରେ 1865-66 ବେଳକୁ ନଙ୍କ ଦୁର୍ଭିକ୍ଷର ସାମ୍ନା କରିଥିଲା। ହେଲେ କେବେ ବି ମୂର୍ତ୍ତି ଗଠନର ଉଚ୍ଚତା କି ପୂଜା ଆୟୋଜନରେ ଲାଗିନଥିଲା କଟକଣା। 1500 ଶାରଦୀୟ ପର୍ବରେ ସେଇ ଯେଉଁ ବାନାର୍ଜୀ ପରିବାର ଆସିଥିଲେ ସେ ମୂର୍ତ୍ତି ତିଆରି କଲେ ଚାଳ ଘରେ, ସେଇଠୁ ପୂଜା ଅର୍ଚ୍ଚନା କଲେ। କରୋନା କିଛି ନାହିଁ ସେ ଅନୁପାତରେ, ଯଦି ଆମେ ଦେଖିବୁ କରୋନାରେ ତ ଏତେ ଲୋକ ମରିନାହାନ୍ତି, ନଙ୍କ ଦୁର୍ଭିକ୍ଷରେ ଆଉ ମହାମାରୀରେ ଲକ୍ଷ ଲକ୍ଷ ବଡ଼ ଲୋକ ମରିଗଲେ, ସେଇ ବିଧି ଚାଲିଯାଇଥିଲା। ବର୍ତ୍ତମାନ ଆମେ ସେ ଯେଉଁ 4 ଫୁଟ ମୂର୍ତ୍ତି କରିପାରିବୁ ନାହିଁ। ଆମର ମାଆଙ୍କ ପାଖେ ମା ହେଉଛନ୍ତି ରାଜରାଣୀ, ରାଜରାଜେଶ୍ୱରୀ ମାଆଙ୍କ ମା ହେଉଛନ୍ତି ରାଜରାଜେଶ୍ୱରୀ ଆଉ ମା ମୋ କରୁଣାମୟୀ ମମତାମୟୀ ମା, ସେ ମାଆଙ୍କ ପାଖରେ ସେଇ ଗହଣା ପିନ୍ଧି ମା ରାଜରାଜେଶ୍ୱରୀ ସେମିତି ଗହଣା ପିନ୍ଧି ଶାଢ଼ୀ ପିନ୍ଧି ଭକ୍ତଙ୍କୁ ଦର୍ଶନ ଦିଏ, ସେ ପ୍ରଥା ଆମେ ବନ୍ଦ କରିବୁନି। ନଙ୍କ ଦୁର୍ଭିକ୍ଷ ହେଉ କି ବାତ୍ୟା, ବନ୍ୟା ଓ ବିଭିନ୍ନ ସମୟରେ ପ୍ରାକୃତିକ ଦୁର୍ବିପାକର ସାମ୍ନା କରିଛି କଟକର ଅନେକ ପୂଜା ମଣ୍ଡପ। ସେ ମଧ୍ୟରେ ଏ ହେଉଛି ବାଲୁବଜାର ମାଙ୍କ ସାନ ଭଉଣୀ ରଜା ଘରର ମେଢ଼ ଚାନ୍ଦିନୀ ଚୌକ ପୂଜା ମଣ୍ଡପ। ଦର୍ପଣୀ ରଜାଙ୍କ ଅମଳରୁ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା। 1926 ମଣ୍ଡପରେ ପୂଜା ପାଇବା ପରେ 1955 ବେଳକୁ ବନ୍ୟା ବଢ଼ିର ସାମ୍ନା କରିଥିଲା କଟକ। ଏହି ସମୟରେ ବି ମାଙ୍କ ପୂଜାରେ କୌଣସି ପରିବର୍ତ୍ତନ ହୋଇନଥିବା କୁହନ୍ତି ମଣ୍ଡପର ଆଜୀବନ ସଦସ୍ୟ 75 ବର୍ଷର ବୃଦ୍ଧ ପୂର୍ଣ୍ଣଚନ୍ଦ୍ର ସିଂ। ଆଜି ପୂଜାକୁ ନେଇ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, କେବେ ବି ରାଜାରାଜୁଡ଼ା ବା ବାପା ଜେଜେଙ୍କ ଅମଳରେ କେବେ ବି ଏଭଳି ମୂର୍ତ୍ତି ଛୋଟ କିମ୍ବା ପୂଜା କଟକଣା କଥା ଶୁଣିନଥିବା କହିଛନ୍ତି ବୟୋଜ୍ୟେଷ୍ଠ। କିନ୍ତୁ ଯଦି ଏବେ ସରକାର ସ୍ଥିତିକୁ ଦେଖି କିଛି କଟକଣା କରିଛନ୍ତି, ତେବେ ଏହାକୁ ସମସ୍ତେ ମାନିବା ଆବଶ୍ୟକ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର ସିଂ। ସେ ଯାହା ବି ହେଇଯାଉ ଭଲ ମନ୍ଦ ହେଇଯାଉ, ପୂଜା ବନ୍ଦ ନ ହଉ, ସେ ତ 8-4 ଫୁଟ ହଉ କି 2 ଫୁଟ ହଉ କି ଭାଲୁକୁଣି ଟାଇପ୍ର ହଉ, ଆମେ ନେଇ ପକେଇ ତା ବିଧିରେ ବଞ୍ଚିକି ଥାଉ। ଆର ବର୍ଷ ପୁଣି ପରିବର୍ତ୍ତନ ହବ, ପୁଣି ଭଲ ଭାଇ କଥା ସରକାର, ଆମେ ଶତ୍ରୁ ନୁହଁ, ଆମେ ଖାଲି ଗୋଳେଇ ଘାଣ୍ଟି ଦେଇକି ସରକାରଙ୍କୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରୁଛି। ସେଇଟା ପବ୍ଲିକମାନଙ୍କୁ ମୁଁ ଅନୁରୋଧ କରୁଛି, କୌଣସି ପ୍ରକାର ସରକାରଙ୍କୁ ଗାଇଡ଼ଲାଇନ୍ ଭିତରେ ଆମେ ବିରୋଧ କରନ୍ତୁ। ପୂଜା କରିବା ଗାଇଡ଼ଲାଇନ୍ ପୁରା ପରଫେକ୍ଟ, ସରକାର ଯେତିକି ନ କହୁଛି ତାଠୁ ଆମେ ଆହୁରି ସଠିକ ଭାବରେ ରହିବା। ଆଉ ଗୋଟେ କଥା ହେଉଛି କ'ଣ, ମୋର ମେନ୍ କହିବା ସବୁ ଦୁର୍ଗା ପୂଜା କମିଟିକୁ ଟିକେ ଦାୟିତ୍ୱ ଦିଅନ୍ତୁ ଗାଇଡ଼ଲାଇନ୍ ଉପରେ, ଯେ ଯେ ଏରିଆ ଭିତରେ ଯେମିତି ଗାଇଡ଼ଲାଇନ୍ଟା ସମ୍ପୂର୍ଣ୍ଣ ଭାବେ ପାଳନ କରିବେ। ହଜାରେ ବର୍ଷର ସହର କଟକ ଦଶହରା ପାଇଁ ନିଜର ଏକ ପରିଚୟ ସୃଷ୍ଟି କରିଛି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ କେବେ ବି ପୂଜାରେ ବାଧା ସୃଷ୍ଟି ହୁଏ ନାହିଁ, କିନ୍ତୁ ଏହି ଆଧୁନିକ ଯୁଗରେ ମୂର୍ତ୍ତି ପ୍ରସ୍ତୁତରେ ଦ୍ୱନ୍ଦ୍ୱ ଦେଖାଦେଇଛି। ଆଗକୁ ମାଙ୍କ ମୂର୍ତ୍ତି ଗଠନରେ କ'ଣ ଆସୁଛି ହାଇକୋର୍ଟଙ୍କ ରାୟ, ତାହା ଉପରେ ରହିବ ସମସ୍ତଙ୍କ ନଜର। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।